ସାଙ୍ଗମାନେ ପ୍ରତ୍ୟେକ ଦିନ ଶୋଇଲା ସମୟରେ ଭାବୁଛନ୍ତି ବାକି ରହିଥିବା କାମଟି କାଲି ଉଠି କରିଦେବି। ଆଲାର୍ମ ବି ଦଉଛନ୍ତି, ଆଲାର୍ମ ବି ବାଜୁଛି, ଆଲାର୍ମ ବି ଦେଖୁଛନ୍ତି, 2 ମିନିଟ୍ ଶୋଇବି ଭାବି 2 ଘଣ୍ଟା ବିତି ଯାଉଛି। ଏପରି ପ୍ରତ୍ୟେକ ଦିନ ହଉଥାଏ। ଆଉ ମନୋବଳ ଦୃଢ କରି ପୁରା ଜୁସ୍ ର ସହ କାମ କଲା ବେଳେ ସେଇ ଟାଇମ ରେ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ର SMS ପଳେଇ ଆସୁଛି। ଆଉ ଆସି ମୋବାଇଲ ରେ SMS ଆଉ କଲ ରେ କଥା ହେଇ ଏଭଳି ଦିନଟି କଟି ଯାଉଛି। ଆଉ ଏମିତି ମୋବାଇଲ SMS କଲ ରେ କଥା ହେଇ 2022 ବିତିଗଲା। ସାଙ୍ଗମାନେ ଆମେ ଯଦି ଏଭଳି ମୋବାଇଲ ରେ ଲାଗି ରହିବା 2022 ର କ୍ୟାଲେଣ୍ଡର ବଦଳିବ, ହେଲେ ଆମେ କେବେ ବି ବଦଳିବାନି। ଖାଲି କ୍ୟାଲେଣ୍ଡର ବଦଳିଲେ ହବନି ସାଙ୍ଗମାନେ, ଆମେ ମାନେ ବି ବଦଳିବା ଦରକାର। ଆଉ କେତେ ଦିନ ଏମିତି ନିଜକୁ ଧୋକା ଦବ ୟାର? ଆଉ ଏମିତି କେତେ ଦିନ ମା ବାପାକୁ ଠକି ଚାଲିଥିବ? ଆମେ ଜାଣୁଛନ୍ତି ଏ ଖରାପ ରାସ୍ତା, ଏ ଭୁଲ, ତଥାପି ସେଇ ବାଟକୁ ବାଛି ନେଉଛନ୍ତି। ସାଙ୍ଗମାନେ ୟାକୁ ହିଁ କୁହାଯାଏ ନିଜ ଗୋଡରେ ନିଜେ କୁରାଡି ମାରିବା। ଆଉ ତମ ବାପା ତମ କ୍ୟାରିୟର ଗଢିବା ପାଇଁ ନିଜ ଜୀବନକୁ ପାଣି ଛଡେଇ ଖଟି ଚାଲିଛନ୍ତି ୟାର। ଆଉ ତମମାନେ ଫାଲତୁ ବର୍ବାଦ କାମରେ ଲାଗି ରହୁଛ। ଠିକ କରୁଛନ୍ତି ସାଙ୍ଗମାନେ, ଠିକ କରୁଛନ୍ତି। ଏମିତି ଏକ ଦିନ ଆସିବ ନିଜେ ହିଁ ପସ୍ତେଇବ। ସାଙ୍ଗମାନେ ଥରୁଟିଏ ଖାଲି ମା ଆଉ ବାପା କଥା ଭାବ। ତମକୁ ମଣିଷ କରିବା ପାଇଁ ଆଉ ତମ କ୍ୟାରିୟର ଗଢିବା ପାଇଁ ସେ କେତେ କଷ୍ଟ କେତେ ଯନ୍ତ୍ରଣା ପାଉଛନ୍ତି, ଆଉ ତମେ ଫାଲତୁ ବର୍ବାଦ କାମରେ ଲାଗି ରହୁଛ। ସାଙ୍ଗମାନେ ଏବେ ବି ଟାଇମ ଅଛି ସେ ଫାଲତୁ ବର୍ବାଦ କାମରୁ ଦୂରେଇ ରୁହ। ଆଉ ଏଇ 2023 ରେ ଏମିତି କିଛି କର ଯେମିତି ଲୋକମାନେ ଦେଖି କାବା ହେଇଯିବେ। ସାଙ୍ଗମାନେ ଯଦି ଏଇ ଭିଡିଓଟି ଭଲ ଲାଗିଥିବ ଗୋଟିଏ ଲାଇକ୍ ଗୋଟିଏ ସବସ୍କ୍ରାଇବ କରିଦେବେ।